ଆଜି କଣ କରୁଛୁ କି ରେ? ଆଜି କଣ କଣ ପାଠ ପଢୁନୁ କି? ସେଥିପାଇଁ ଆଣ୍ଠେଇକି ବସିଛୁ କି? ସବୁବେଳେ କଣ ଆଣ୍ଠେଇକି ବସିଛୁ ଆଜି? ମୋର କିଛି ଭୁଲ ନାହିଁ ମ। ସେ ପବିତ୍ର ସାର୍ ବହି ଖାତା ଦେଖିବା ପାଇଁ ଡାକିଥିଲେ। ସେଠି ମୁଁ ଲେଖିନି ବୋଲି ମୁଁ କହିଲି। ସେଇଠି ନଙ୍ଗଳା ଗାଣ୍ଡି ମୋତେ ମୋ ବହି ଧରିକି ସାର୍ଙ୍କୁ ଧରିଦେଲା। ସେଥିପାଇଁ ମୁଁ କିଛି ଲେଖିନି ବୋଲି ସାର୍ ମୋତେ ବାଡ଼ିଆ ଲାଗିଲେ। ସେଇଠୁ ମୋତେ ଆଣ୍ଠେଇ ଦେଲେ। କାଲି ପରେ ଆଣ୍ଠେଇଥିଲୁ, ଆଜି ବି ଆଣ୍ଠଉଛୁ? ଏମିତି କଣ କରୁଛୁ? କାଲି ମୋତେ ସାହିତ୍ୟ ଦିଦି ଆଣ୍ଠେଇଥିଲେ। ମୁଁ କଣ କହିବି ଡାଙ୍ଗ, କିଛି ମୁଁ ବୁଝିପାରୁନି। ସବୁ କିଛି କେବେ ତୁ ପାଠ ପଢୁନୁ, ଖାଲି ମାଡ଼ ଖାଇକି ଖାଲି ଖାଉଁଥୁତା। ଚାଲ ପିଙ୍କି ଆମେ ସ୍କୁଲ ପଳେଇବା। ଚା ଖେଳ ଛୁଟି ହେଲାଣି କି? ଚାଲ ଯିବା ଆମେ ସମସ୍ତେ ଖେଳିବାକୁ। ପଛରେ ଦେଖିବା ପାଠ ପଢା ଆଉ। ସାଙ୍ଗ ତୁ ବଡ ହଉ, ତୁ ପାଠକୁ ଖ୍ୟାଲ କରି ଭାବୁଛୁ। ଦେଖ ମୋ ବାପା ମୋ ପାଇଁ ଛେଳି କିଣିଥିଲା। ଏବେ ଦେଖିବୁ ତୋ ବାପା ତୋତେ ଘୁଷିରେ ନିହାତି କିଣେଇବ। ତୁ ପାଠ ପଢ, ତୁ ବହୁତ ବଣିଛୁ ହବୁ। ସତ୍ୟ ଭାଇ ମୋ କଥା ମୁଁ ବୁଝିବି। ମୁଁ ଘରୁ ଗଲେ ମୁଁ ପାଠ ପଢିବି। ଏବେ ମୁଁ ଖେଳିବାକୁ ଯାଉଛି। କୋଳି ତୁ ମତେ ପକେଇଦେଲେ, ଏବେ ଦେଖୁଛୁ ତତେ। ମତେ କିମ୍ବା ବାଧଉଛୁ ରେ? ତୁ ଆସି ମୋ ଉପରେ ପଡିବୁ, ଆଜି ମତେ ଦୋଷ ଦଉଛୁ। ତା ଛାଡିବିନି। ଆଜି ମତେ ପିଟୁଛୁ ନା? ମୁଁ ତ ଖାତା କାଢୁନି। ତୁ କେବେ ମୋ ଖାତା କାଢି ତୁ ତାରୁକୁ ଦେଲୁ। ଆଜି ମୁଁ ତତେ ଛାଡିବିନି। ନଙ୍ଗୁଳି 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 ନଙ୍ଗୁଳି। ମତେ କାହା ପାଇଁ କହୁଛୁ ନଙ୍ଗୁଳି ନଙ୍ଗୁଳି? ତୁ ଦାଙ୍ଗ ବେଙ୍ଗ ଦାଙ୍ଗ ବେଙ୍ଗ ଦାଙ୍ଗ ବେଙ୍ଗ ବୋଲି କହିବୁ। ମତେ କହିବୁ ସାରଙ୍କ ହାତରୁ ମାଡ ଖାଇବୁ, ତାପରେ ମୋ ରାଗ ଯାକ ମୋ ଉପରେ ସୁଝଉଛୁ ନାଇଁ? ଆରେ ଚାଲେ ତା କଥା ତମକୁ ଦେଲି ବୋଲି ସେ ମତେ ବାଧଉଛି ଗୁଡେଇ ଗୁଡିକା। ନଙ୍ଗୁଳି ତୁ କ୍ଲାସକୁ ଯା, ମୁଁ ତା କଥା ଏବେ ମୁଁ ବୁଝୁଛି। କିରେ କଣ ହେଇଛି ରେ? କେତେ ମାଠୁଛୁ ମାଠ, ସେ ଦରପଟା କାଟ। ଯେତେ ପାଠ ପଢିଲେ ତ ପାଠ ପଢୁନୁ। ଯେତେବେଳେ ଦେଖିଲେ ମାଡ଼ ଲଗାଉଛୁ, ତା ସହ ମାଡ଼ ଲଗାଉଛୁ, ତା ସହ ମାଡ଼ ଲଗାଉଛୁ। ଖାଲି ବାଳୁଙ୍ଗାମି, ଆଉ କିଛି ତୁ କରୁନୁ। ବୁଝିଲୁ ନା? କାଲିକା ତୋର ପରୀକ୍ଷା ଅଛି। ପରୀକ୍ଷାରେ ପାସ୍ ହବୁ ବୋଲି ଭଲ କଥା। ନହେଲେ ତ ବାପା ମାଆଙ୍କୁ ଡାକିଦବୁ। ସେ ବୋରିଂ ସ୍କୁଲ ତତେ ଫରେଇ ଦେବି। ଫରେଇ ଦେବ ବହୁତ ମଜା ଲାଗିବ ତତେ। ବୁଝିଲୁ ନା? ଏଠି କେମିତି ଲାଗୁଛି ସେଠି ସେମିତି ଲାଗିବ। ସେଟା ପୁଣି କୋଉ ସ୍କୁଲ ସେଟା ତ ମୁଁ ଜାଣିନି। ହଉ ଭଲ ହେଇଥିବ ପୁରା। ହଉ ଦେଖିଆ। ଭାଇ ନେଳ ଭାଇ ବୋରିଂ ସ୍କୁଲ କଣ କି? ପବିତ୍ର ସାର୍ କହିଥିଲେ ଯେ ବାପାକୁ ନେଇକି ଆସିବ। ସେଥିପାଇଁ ମତେ ଜଏନ୍ କରିଦେବ ବୋଲି ମତେ କହିଥିଲେ। ତ ସ୍କୁଲ କଣ ବୋରିଂ? ସେଟା ଗୋଟେ ବଡ ସ୍କୁଲ ହେଇଥିବ ତ ସମସ୍ତେ ପିଲା ଯାକ ପାଠ ପଢୁଥିବେ। ତୁ ତ ଭାଗ୍ୟରେ ଡାଙ୍ଗ, ତୁ ସେଇଠି ଭଲ ପାଠ ପଢିବୁ, ଭଲ ଖାଇବୁ, ବିନ୍ଦାସ ରହିବୁ। ଆଉ ସେ ତ ପୁରା ମଜା କରିବୁ। ଆଉ କଣ କରିବା? ନେଲ ତୁ କେତେ ଜାଣିନୁ? ତୁ କେତେ ଜାଣିଛୁ କହତି? କିଛି ଜାଣିନେ ତୁ ପାଟି ଚୁପିକି ରହ। ସେଠି କଣ କଲେ ହଷ୍ଟେଲ, ସେଠି ଛୋଟ ପିଲା ଯାକ ସମସ୍ତେ ସେ ଘରେ ରହିବେ। କେହି କୁଆଡେ ଯିବନି। ନିଜେ ଖାଇବ, ନିଜେ ବନେଇବ, ନିଜେ କନ୍ଥା ନିଜେ ଧୋଇବ। ସବୁ ଯାକ ତମ ସେ ଭିତରେ କରିବ। ଆଉ ପଦାକୁ ତମେ କେବେ ବାହାରି ପାରିବନି। ବୁଝିଲେ ଯାଙ୍ଗ? ତୁ ସେଠିକି ଯିବ ନା, ଯା ନା, ବୁଝିଲୁ? ସେଇଠି 24 ଘଣ୍ଟା ପଢା। ସେଠି ସ୍କୁଲ 7ଟା ବେଳକୁ ଯିବୁ, ଆଉ ତ 6ଟା ବେଳକୁ ପଳେଇ ଆସିବୁ। ଆଉ ତ ଟିଉସନ ଯିବୁ। ସେଠି ଆସିବୁ, ଯିବା ଆସିବା କରି ମୋ ମାମୁଁ ପୁଅ ସେଠି ପାଠ ପଢୁଛି, ବିଜାର ହେଇଯାଇଛି। ତୋ ମଜା ଛାଡିଯିବ ଅତ୍ର। ସେଠି ସ୍କୁଲ ଯିବୁ ବୋଲେ ଖାଲି ମାଡ ଖାଇବୁ। କାଲି ଯିବୁ କୁଆଡେ ଯାଇପାରିବନି। ବାପା ମା ତ ବଞ୍ଚେଇ ପାରିବେନି। ବୁଝିଲୁ ନା? ସେଥିପାଇଁ ଟିକେ ଜାଗ୍ରତ ରହିବୁ ସ୍କୁଲ ଗଲେ। ଆଉ ଖାଇବାକୁ ତ ଖାଇବା ତ ଛାଡ, ପୁରା ପାଣିଆ ଡାଲିକି ପାଣିଆ ଭାତ। ସେଥିପାଇଁ ମଜା ଛାଡିଯିବ। ବୁଝିଲୁ ନା ଡାଙ୍ଗ? ନେଳ ଭାଇଟା ତ କିଛି ଜାଣିନି। ଖାଲି ତୋ ଗଧଟା। ଆଉ ଏତ ମୁଁ ଭଲ ପାଠ ପଢିବି, ଏବେ ଭଲ ଖାଇବି, ବିନ୍ଦାସ ରହିବି। ଆଉ ବୋରିଂ ସ୍କୁଲ ଯିବିନି। ଗୋଟେ ଦିନରେ କଣ ପାଠ ପଢିଦବୁ କି? ନା ବୋରିଂ ସ୍କୁଲ ଯିବୁନୁ? ନିଶ୍ଚୟ ଯିବୁ। ଏତେ କଣ କରୁ? ଦଶ ତିରିକି ତିରିଶ